नमस्कार मु स्वागतिक देश में कोरोना मामला बढ़ुच्ची परिस्थिति में मास्क होची सबुठारु बड़ अस्त्र आम आपण बारंबार अनुरोध करुच्छू आपण मास्क पिंधतु न्यूज 18 आरंभ कर एक नुआ अभियान मास्क पहनो इंडिया आपण शपथ करंतु जे पर्यंत महामारी अच्छी मुहरु मास्क काढ़े ना एवं आसवा खबर को दौड़ रानी दुती चांद विरोध में आपत्तिजनक खबर प्रसारण मामलें वेब पोर्टल फोकस प्लस मुख्य सुधांशु राउत और सहयोगी स्मृति रंजन बेहरा रिमांड नेला महिला थाना पुलिस उभयों को गोटे दिन पर रिमांड में आनी पुलिस डीसीपी कहते सुधांशु नाँ से अभोग बढ़ु से नहीं अधिक पचराउचरा मामलें सूचना अधिकार कर्मी प्रदीप प्रधान नाक आसी दुती अभोग आधार में तदंत चली प्रदीप को तदंत परिसरभुक्त तेरे आउ जड़े महिला प्रदीप प्रधान ना से अभोग कर संपृक्त महिला बयान रेकर्ड कर डीसीपी कहते चलती से केसर तदंत चली तथ्य प्रमाण जोगाड़ चली इन्वेस्टिगेशन विभिन्न लोक पचरा उचरा करा आवश्यकता अनुजाई आय रिमांड जो कोर्ट ग्रांट करवेल करा ना पुराणा केस स्टाटस आम देखु ना एफआईआर जो जो मैंने संपुक्त अच्छा विरुद्ध तदंत चली जेहेतु महिला संपर्क केस अच्छी तेणु कम्प्लेन्ट न चाहिए आम से विषय में गणमाध्यम को किसी प्रकाश करूँ ना ना से महिला कम्प्लेन्ट जदि कह चाहिए सी हिं कह कहार ठीक हेने दुती जहाँ अभोग देते एफआईआर रुजू हो बंधा ले लाइव कलिंग मुख्य रघुनाथ उरफ राज रघुनाथपुर अंचल खणी व्यवसायी अपहरण और मुंड जमीन घटन वेब पोर्टाल लाइव कलिंग मुख्य रघुनाथ उरफ राज को पुलिस गिरफ्त कर घटना पर कोलकाता फेरार हो जाता राज कमिश्नरेट पुलिस एक स्वतंत्र टीम कोलकाता गिरफ्त कर पूर्व मामलें वेब पोर्टाल सांबादिका समेत पांच जन पुलिस गिरफ्त कर खणि व्यवसायी पूर्णचंद्र साई को अपहरण कर निर्यातना देवा सहित मुंड जमिन रखिने अभोग होता से दुई जन तड़ीपार कर नंदनकानन थाना आज स्पेशल स्क्वाड टीम जो केस टी मरणांतक आक्रमण एक्सटर्सन करी पैसा दादाबटी आदाय करने जनक वेब चैनल तथाकथित एडिटर और मालिक निजक कहते राजा बोली आज अटक रखाई अधिक तदंत चलो ये एंटायर केसटा था तर संपूर्ण मुख्य जी थे सी राजा ही थे कथार बुद्धि षड़यंत्र सब कम होता जहाँ जमापड़ी प्राथमिक तदंतर ताकू अधिक पचरा उचरा कलापर बाकी तथ्य पदाक आस चाषी संगठन पक्ष नुआपड़ा जिला बंकापुर गांव निकटे खड़ियाल भवानीपाटना रास्ता अवरोध चारि दफा दाबी नहीं आज चाषी संगठन पक्ष धारणा दी जाए जिला को संपूर्ण मरुड़ी घोषणा सहित 2020 मसीह कृषि बीमा टंका प्रदान खासबहाल और दोहेलपड़ा पंचायत को जलसेचन सुविधा और आरआई अफिस् सरधापुर स्थानातर दाबी में चाषी आंदोलन को ओह्लाई खड़ियाल ब्लक दोहेलपड़ा और खासबहाल पंचायत शह शह चाषी बंकापुर मुख्य रास्ता पर टेन्ट पक रास्ता अवरोध कर नुआपड़ा जिला को संपूर्ण मरुड़ी घोषणा सहित अन्यान्य चारिगुटी दाबी नहीं आज चाषी संगठन तरफ नुआपड़ा जिला खड़ियाल ब्लॉक बंकापुर रास्तारोक आंदोलन करछंती एठारे शह शह चाषी एकत्रित होती खड़ियाल भवानीपाटना रास्ता अवरोध होगा जो जानवाहन चलाचल बंद अच्छी बर्तमान अतिरिक्त आम तहसीलदार आसी पहुँची चाषी मान सीधा प्रतिक्रिया जानवा कौन रही मुख्य दाबी देखो खासबहाल ग्राम पंचायत चाषी भाई मैंने दीर्घ दिन है दाबी कर जिला प्रशासन सम्मुखें राज्य सरकार सम्मुखें बीमा कंपानी सम्मुखें हक प्राप्य बीमा पैसा पाइबापे मागे कि वर्तमान सुधा से वंचित देखा मिलूचे नुआपड़ा जिला सारा खाली खासबहाल पंचायत बोल नुएं बीमा कंपानी मैंने चाषी मानक सहयोग करवा बदलने शोषण करुच्छन और सबुठ आश्चर्य कथा क्रिकेट खेल मैच फिक्सिंग आम जानी ये बीमा कंपानी मैंने आसिक जिले में विभिन्न पंचायत गाँव मानक मरुड़ी फिक्सिंग करुच्छन चाषी भाई मानक कौन तु लाच जदि देव तुम गाँव ड्रट के आम 80% देखेदेबू ये कण चली 2017 बीमा पाई नहीं पारे चाषी 18 पाई नहीं पारे 19 पाई नहीं पारे 20
ପାଇନି ପାରିଲେ ଜିଲ୍ଲା ପ୍ରଶାସନ କାଣ କରୁଛି? କମ୍ପାନୀମାନଙ୍କ ଉପରେ ସରକାର ଶାସନ ପ୍ରଶାସନ ଅଙ୍କୁଶ ଅଛେ କି ନା, ନିୟନ୍ତ୍ରଣ ଅଛେ କି ନା? ଯଦି ପ୍ରଶାସନିକ ଅଧିକାରୀ ଏବଂ ସରକାର ଶାସନ ବ୍ୟବସ୍ଥାର ବାହାରେ ବୀମା କମ୍ପାନୀ, ଏନ୍ତା ବୀମା କମ୍ପାନୀ ଆମକୁ ଦରକାର ନାହିଁ ଯେମାନେ ଚାଷୀକୁ ଶୋଷଣ କରୁଛନ୍। ଏ ବୀମା କମ୍ପାନୀମାନଙ୍କ ନାଁରେ ଫୌଜଦାରୀ ମକଦମା ହେଉ, ଏମାନଙ୍କ ନାଁରେ ଏଫ୍ଆଇଆର୍ ହେଉ, ଏମାନଙ୍କ ନାଁରେ କେସ୍ ହେଉ ଏବଂ ଚାଷୀମାନଙ୍କ ହକ୍ ପ୍ରାପ୍ୟ ଦିଆଯାଉ, ନହେଲେ ଆଗାମୀ ଦିନରେ ସାରା ଜିଲ୍ଲାରେ ଜୋରଦାରରୁ ଜୋରଦାର ଆନ୍ଦୋଳନ ହେବା। ରାଜ୍ୟରେ ବଢ଼ୁଛି ଅପରାଧିକ ମାମଲା। 2019-20 ବର୍ଷରେ କେତେ ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି ତାର ହିସାବ ଦେଇଛନ୍ତି ସରକାର। 2019 121,525 ମାମଲା ପଞ୍ଜୀକୃତ ହୋଇଛି। 2020 134,243 ମାମଲା ପଞ୍ଜୀକୃତ ହୋଇଛି। ଏନେଇ ବିଧାୟକ ଗଣେଶ ରାମ ଖୁଣ୍ଟିଆଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବିଧାନସଭାରେ ଉଠିଲା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ବିଧାନସଭାରେ ହୋଇଛି ସରଗରମ ଆଲୋଚନା। ନୂଆ ଥାନା ଫାଣ୍ଡି ନିର୍ମାଣ, ପୋଲିସ ପଦବୀ ପୂରଣ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉଭୟ ଶାସକ ଓ ବିରୋଧୀ ସଦସ୍ୟ। ଏ ପ୍ରସଙ୍ଗରେ ବିଧାୟକମାନେ ପ୍ରସ୍ତାବ ଦେଉଥିଲେ ବି କାର୍ଯ୍ୟକାରୀ ହେଉନାହିଁ। 40 ବିଧାୟକ ବିଭିନ୍ନ ଅଞ୍ଚଳରେ ଥାନା ଫାଣ୍ଡି ପ୍ରତିଷ୍ଠା ପାଇଁ ଉଦ୍ବେଗ ଜଣାଇଛନ୍ତି। ସଦସ୍ୟଙ୍କ ଉଦ୍ବେଗ ଦେଖି ବାଚସ୍ପତି ରୁଲିଂ ଦେଇଛନ୍ତି। ତେଣୁ ଏହି ପ୍ରସଙ୍ଗରେ ଡିଜି ଡିଆଇଜି ଗୃହ ସଚିବଙ୍କ ସହ ଆଲୋଚନା କରିବା ସହ ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଆପଣଙ୍କୁ କହି ରଖୁଛୁ, 68 ନୂଆ ଥାନା, 103 ଫାଣ୍ଡି ଏବଂ 3 ଥାନାର ନବୀକରଣ କରିବା ପାଇଁ 60 ଜଣ ବିଧାୟକ ପ୍ରସ୍ତାବ ଦେଇଥିଲେ। ବାଚସ୍ପତିଙ୍କ ରୁଲିଂ ଏବଂ ବିଧାୟକମାନଙ୍କ ପ୍ରସ୍ତାବ ଉପରେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନଥିବାରୁ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। 4.5 କୋଟି ଲୋକ ଆମର ସମୁଦାୟ ହେଉଛନ୍ତି କର୍ମଚାରୀ ଡିଜି ସହ 70,000, ହୋମଗାର୍ଡ 10,000। ଏଥିରେ କ'ଣ ରାଜ୍ୟରେ ଶାନ୍ତି ଆସିବ? ମନ୍ତ୍ରୀ ମହୋଦୟ, ମୁଖ୍ୟମନ୍ତ୍ରୀଙ୍କର ହେଲା ହୋମ୍ ଡିପାର୍ଟମେଣ୍ଟ, ଆପଣ ଆଲୋଚନା କରି ଏ ରାଜ୍ୟରେ ଶାନ୍ତି ଆଣିବା ପାଇଁ। ଏତିକି ପୋଲିସରେ ଆମେ ପୋଲିସ କାହିଁ ପ୍ଲେମ୍ କରିବୁ? ଏ ଗୃହରେ ନୂଆ ପୋଲିସ ଷ୍ଟେସନ ଆଉଟପୋଷ୍ଟ ଖୋଲିବା ପାଇଁ ଦାବି ହୋଇଥିଲା। ସମସ୍ତଙ୍କର ମତାମତ ନେଇସାରିଲା ପରେ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେଲେ, ସେ ଅନୁସାରେ ବିଧାନସଭାରୁ ବି ଚିଠି ଗଲା ଆମ ପାଖକୁ, ପ୍ରପୋଜାଲ ଦିଅ। ହୋମ୍ ଡିପାର୍ଟମେଣ୍ଟରୁ ବି ଆସିଲା, ପ୍ରପୋଜାଲ ଦିଅ। ପ୍ରପୋଜାଲ ଦେବାର କେତେ ଦିନ ହେଇଗଲା? ଆମେ ବିଚାର କରିବୁ? ଦିସ୍ ଇଜ୍ ଅଲ୍ ନନ୍ସେନ୍ସ ଆଇ ୱିଲ୍ ସେ। ରିକ୍ରୁଟମେଣ୍ଟ ଡ୍ରାଇଭ୍ ଆଜି ଡିଜିପି ମହାଶୟଙ୍କୁ ଦାୟିତ୍ୱ ଦିଆହେଇଛି। ରିକ୍ରୁଟମେଣ୍ଟ ଡ୍ରାଇଭ୍ ବଢ଼ିଛି ବିଗତ କିଛି ବର୍ଷ ଭିତରେ। ଆମେ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ଏବଂ କନଷ୍ଟେବଲ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଜାରି ରହିଛି। ମୁଁ ଭାବୁଛି ଆପଣଙ୍କର ଯେଉଁ ଆବେଗ ଅଛି, ଆଗାମୀ ଦିନରେ ଏଇ ରିକ୍ରୁଟମେଣ୍ଟ ମାଧ୍ୟମରେ ଆମେ ପର୍ ସିଟିଜେନ୍ ଯେତିକି ରେସିଓ ରହିବା କଥା ତାକୁ ପାଇବାରେ ଆମେ ସମର୍ଥ ହେବୁ। ବର୍ତ୍ତମାନ ପ୍ରାୟ 40 ଜଣ ଅନୁରୋଧ ଏମ୍ଏଲ୍ଏ ମନ୍ତ୍ରୀ ସମସ୍ତେ ଚାହୁଁଛନ୍ତି ଏହି ବିଷୟରେ, ଏହି କ୍ୱେଶ୍ଚିନ୍ ଉପରେ କଥାବାର୍ତ୍ତା ହେବା ପାଇଁ। ଆପଣ ଡିଜି କି ଡାକନ୍ତୁ, ଡିଆଇଜି ପୋଲିସ କ୍ରାଇମ୍କୁ ଡାକନ୍ତୁ ଏବଂ ହୋମ୍ ସେକ୍ରେଟେରୀ ଡାକନ୍ତୁ। କେତେ ଦିନ ଭିତରେ ଏଇ ଫାଣ୍ଡି ଗୁଡ଼ାକ ହେବ, କ'ଣ ହେବ, ତା ଉପରେ ଗୋଟିଏ ପଙ୍ଖାନୁପୁଙ୍ଖନ କରିକିରି ୟୁ କମ୍ ବିଥ୍ ଅ ଷ୍ଟେଟମେଣ୍ଟ। କୋଭିଡ୍ ମୁକାବିଲା ନେଇ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଓଡ଼ିଶା ସରକାର ଏବଂ କେତେ ଅର୍ଥ ଦେଇଛନ୍ତି କେନ୍ଦ୍ର ସରକାର, ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉତ୍ତର ରଖିଛନ୍ତି ଯେ 2021 ଅଗଷ୍ଟ ଶେଷ ସୁଦ୍ଧା ରାଜ୍ୟ ସରକାର 1,040 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେଥିମଧ୍ୟରୁ କେନ୍ଦ୍ର ସରକାର ମୋଟ 38,86,00,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। କୋରାପୁଟ ଜିଲ୍ଲାର ବିଧାୟକମାନଙ୍କ ପାଣ୍ଠିରୁ 77,38,000 ଟଙ୍କାର ସହାୟତା ଦିଆଯାଇଛି। ଅନ୍ୟପଟେ କରୋନା ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ରର ଅନୁଦାନ ସମ୍ପର୍କିତ ଆଉ ଏକ ପ୍ରଶ୍ନର ବିଧାନସଭାରେ ଉତ୍ତର ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଧାୟକ ମୈଶଧି ବାଗ ପଚାରିଥିବା ଅଣତାରକା ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ କହିଛନ୍ତି, ରାଜ୍ୟରେ କୋଭିଡ୍ ଜନିତ ସମସ୍ୟାର ପରିଚାଳନା ପାଇଁ 2020-21 ଆର୍ଥିକ ବର୍ଷରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଯୋଜନା ଅଧୀନରେ 146,44,00,000 ଟଙ୍କା ଏବଂ 2021-22 ଆର୍ଥିକ ବର୍ଷ ଜୁଲାଇ ସୁଦ୍ଧା ଇସିଆର୍ପି ଯୋଜନାରେ 258,69,00,000 ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର।
2022-23 କାର୍ଯ୍ୟକ୍ଷମ ହେବ ସୁନ୍ଦରଗଡ଼ ମେଡିକାଲ କଲେଜ। ଏନେଇ ଗୃହରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତା ବର୍ଷରୁ ଆଡମିଶନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। 100 MBBS ସିଟ୍, 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଆରମ୍ଭ ପାଇଁ ପ୍ରସ୍ତୁତି କରାଯାଉଛି। 271 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନ୍ଟିପିସି ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି ମେଡିକାଲ କଲେଜ ନିର୍ମାଣ କରାଯାଉଛି। ସେପ୍ଟେମ୍ବର 26 ତାରିଖ ସୁଦ୍ଧା ସରକାର ମେଡିକାଲ ସିଟ୍ ପାଇଁ ଆବେଦନ କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅନ୍ୟପଟେ ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ ମନ୍ତ୍ରୀ କହିଛନ୍ତି 5 ମାସ ବିତି ଯାଇଥିଲେ ବି ଏ ନେଇ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଦ୍ୱିତୀୟ ଏମ୍ସ ନେଇ ରାଜ୍ୟ ସରକାର ମାଗଣାରେ 200 ଏକର ଜମି ଏବଂ ଡିଏମ୍ଏଫ୍ ଫଣ୍ଡରୁ ଟଙ୍କା ଏବଂ ସମସ୍ତ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏକ ଟିମ୍ ମଧ୍ୟ ପରିଦର୍ଶନ କରି ଫେରିବା ସହିତ ସନ୍ତୋଷ ପ୍ରକାଶ କରିଥିଲେ ବି ଏ ଯାଏ ଏମ୍ସ ପ୍ରତିଷ୍ଠା ନେଇ କିଛି ସ୍ପଷ୍ଟୋକ୍ତି ମିଳିନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ରାଜ୍ୟରେ ମୁଣ୍ଡପିଛା ଋଣଭାର 23,000 ଟଙ୍କାରୁ ଅଧିକ। ଆଜି ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ମୋଟ ଋଣ ପରିମାଣ 1,22,917 କୋଟି ଟଙ୍କା ହେବ। 2011-12 ମୁଣ୍ଡପିଛା ଋଣର ପରିମାଣ 9,144 ଟଙ୍କା ଥିବାବେଳେ 2021-22 ଏହା 23,761କୁ ବଢ଼ିଯାଇଛି। ଏଜିଙ୍କ ତଥ୍ୟ ଅନୁସାରେ ଚଳିତ ବର୍ଷ ଜୁଲାଇ ଶେଷ ସୁଦ୍ଧା ଋଣଭାର 1,04,312 କୋଟି ଟଙ୍କା ହୋଇଛି। ତେବେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଣତାରକା ପ୍ରଶ୍ନର ଉତ୍ତର ରଖି ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପରବର୍ତ୍ତୀ ଖବରକୁ ଆସିବା। ନିଯୁକ୍ତି ଦାବିରେ ଆଶାୟୀ କନିଷ୍ଠ ଶିକ୍ଷକଙ୍କ ଆନ୍ଦୋଳନ ବର୍ଷାରେ ଭିଜି ଗାନ୍ଧି ମାର୍ଗରେ ଧାରଣା ଦେଇଛନ୍ତି ଶହ ଶହ ଶିକ୍ଷକ। ଓଡ଼ିଶା ଆଶାୟୀ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ 18 ଦିନ ହେଲା ବିଭିନ୍ନ ଦାବି ନେଇ ଆନ୍ଦୋଳନ କରାଯାଉଛି। କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ଏବଂ ଏହାର ବୟସ ସୀମା 42 ବର୍ଷକୁ ବୃଦ୍ଧି କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ବର୍ଜନ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। 16 ତାରିଖ ଠାରୁ ଆରମ୍ଭ ହୋଇଥିବା ଆମର ଏ ଧାରଣା ଆଜି 18 ଦିନରେ ପହଞ୍ଚିଛି। ଖରା ହେଉଛି, ବର୍ଷା ହେଉଛି, ପିଲା ସମସ୍ତେ ବହୁତ ହଇରାଣ ହରକତରେ ଆମେ ଏଠି ଅଛୁ, କିନ୍ତୁ ସରକାରଙ୍କ ତରଫରୁ କୌଣସି ଆଶ୍ୱାସନା କୌଣସି ଆଲୋଚନା ଏପର୍ଯ୍ୟନ୍ତ ଆମ ସହିତ ହୋଇନାହିଁ। ତାର ପ୍ରତିବାଦରେ ଆପଣ ଦେଖୁଥିବେ ଓଡ଼ିଶାର ବିଭିନ୍ନ ଜାଗାରୁ, ବହୁତ ଦୂରଦୂରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ପିଲା ଆଜି ଆସି ଅଛନ୍ତି ଏବଂ ବିଧାନସଭା ଘେରାଉ କରୁ। ଯଦି ଆମ କଥା ବିଧାନସଭାରେ ନ ଉଠେ, ଆମ ସହିତ ଯଦି ଆଲୋଚନା ନ ହୁଏ ଏବଂ ଆମର ଯେଉଁ ଦାବି ଅଛି ସେ ଦାବି ଯଦି ପୂରଣ ନ କରାଯାଏ, ଏ ବିଧାନସଭା ଘେରାଉ କରୁ ଏବଂ ବିଧାନସଭାରେ ଆମେ ଉଠିବୁ ନାହିଁ, ବିଧାନସଭା ବାଟ। ଲଘୁଚାପ ପ୍ରଭାବ 5ଟି ଜିଲ୍ଲା ପାଇଁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି 5 ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କଳାହାଣ୍ଡି। ସେହିପରି ପ୍ରବଳ ବର୍ଷା ନେଇ କିଛି ଜିଲ୍ଲାରେ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ କେନ୍ଦୁଝର। ଆଜି ଆଭ୍ୟନ୍ତରୀଣ ଓଡ଼ିଶାର ନବରଙ୍ଗପୁର, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ବର୍ଷା ହୋଇପାରେ। ଏହି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆଜି ଏବଂ କାଲି ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାଲକାନଗିରି ଜିଲ୍ଲାରେ ଭରି ରହିଛି ଖଣିଜ ସମ୍ପଦ। ଏହି ଖଣିଜ ପଦାର୍ଥ ଉପରେ ମାଫିଆଙ୍କର ଏବେ ନଜର ପଡ଼ିଛି। ଦିନ ଦ୍ୱିପହରରେ ଲୁଟ୍ ହେଉଛି ମୂଲ୍ୟବାନ ଖଣିଜ ପଦାର୍ଥ। ମୋଟୁ ତହସିଲ ଅନ୍ତର୍ଗତ କୁନାଲପାଲି ନିକଟରେ ଥିବା ଧଳା କ୍ୱାର୍ଟର୍ସ ପଥର ଉପରେ ଲୁଲୁପ ଦୃଷ୍ଟି ପଡ଼ିଛି ତେଲେଙ୍ଗାନା ମାଫିଆମାନଙ୍କର। ସ୍ଥାନୀୟ ଲୋକମାନଙ୍କୁ ଭୂଆଁ ବୁଲାଇ ଅଳ୍ପ କିଛି ଟଙ୍କା ଦେଇ ତେଲେଙ୍ଗାନା ମାଫିଆମାନେ ଏହି ମୂଲ୍ୟବାନ ପଥରକୁ ଲୁଟି ନେଉଛନ୍ତି। କୁନାଲପାଲି ଗ୍ରାମରେ ଥିବା ଏହି ପଥରର ସନ୍ଧାନ ପାଇଥିଲେ ତେଲେଙ୍ଗାନାର ମାଫିଆମାନେ। ଏହି ଗ୍ରାମକୁ ଗତ 3-4 ମାସ ତଳେ ଆସି ସର୍ଭେ କରିବା ପରେ ସେଠାରୁ ମୂଲ୍ୟବାନ ପଥର ନେବା ପାଇଁ ଯୋଜନା ପ୍ରସ୍ତୁତି କରିଥିଲେ। ଏପରିକି ପାହାଡ଼ ପର୍ଯ୍ୟନ୍ତ ମାଫିଆମାନେ ମୋରମ ପକାଇ ରାସ୍ତା ମଧ୍ୟ ତିଆରି କରିସାରିଛନ୍ତି। ଟ୍ରାକ୍ଟର ସାହାଯ୍ୟରେ ସେମାନେ ପଥରକୁ ନେଇ ଅନ୍ୟ ଏକ ସ୍ଥାନରେ ଗଦା କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପରେ ଏବେ ପ୍ରଶାସନ ସେହି ସ୍ଥାନରେ ନାଲି ଫିତା ଲଗାଇଛି। ଏହି ପଥରର ମାନ ନିରୂପଣ କରିବାକୁ ଭୁବନେଶ୍ୱରରୁ ଏକ ଟିମ୍ ବହୁ ଶୀଘ୍ର ମାଲକାନଗିରି ଆସିବେ ବୋଲି ସୂଚନା ମିଳିଛି। ହାଇଦ୍ରାବାଦରୁ ସେ ସୁଭାଷ ରେଡ଼ି ଆସିକି ଆମ ଗ୍ରାମରେ ପତ୍ର ସବୁ କୁଡ଼ାକୁଡ଼ି କରୁଥିଲା। ସେ ଫର୍ମ ସବୁ ପରମିସନ୍ ନେଇକି କରୁଛି ବୋଲି ସେ କରିଲା, ସେ ଏବେ ପରମିସନ୍ କିଛି କରିନାହିଁ।
ସେଠାରେ ଆମର ମୋଟରୁ ତହସିଲଦାର ଆର ଆଇ ଆମର 79 ଆସିକି ସେମାନେ ସବୁ ଦେଖିଲା ବେଳକୁ କିଛି ପରମିସନ ନାହିଁ ବୋଲିକି କାଲି ଆସିକି ସବୁ ମନା କରିକି ଗଲା। ସେ ଆନ୍ଧ୍ରାରୁ ଆସିଥିଲା ଲୋକ ଆମ ଗାଁରେ 2-3 ମିଟିଂ ବି କରିଥିଲେ, ହେଲେ ଆମକୁ ଜଣାଇଲେ ଯେ ମିଟିଂରେ ନାଇଁ ଆମେ ଜିଲ୍ଲାପାଳର ପରମିସନ ଆଣିକି ଆମେ କାମ କରୁଛୁ ବୋଲି ଆମକୁ ଜଣାଇଲା ବେଳକୁ ଗାଁ ଲୋକ ସେମିତି ବୁଝି ଯାଇଥିଲେ। ହେଲେ ଏବେ ତହସିଲଦାର ଆସିଲା ବେଳକୁ ତହସିଲଦାର କହିଲା ଏବେ ନାଇଁ କାହାର ପରମିସନ ଦିଆହେଇନି। ଭାରସାମ୍ୟ ହରାଇ ଦୋକାନ ଭିତରକୁ ପଶିଲା ଟ୍ରକ୍, 3 ଆହତ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା 57 ଜାତୀୟ ରାଜପଥ ଲୁଣି ବାହାଲେ। ସୂଚନା ଅନୁସାରେ ମାଲ ବୋଝେଇ ଟ୍ରକ୍ଟି ବାହାର ରାଜ୍ୟକୁ ଯାଉଥିବା ବେଳେ ଲୁଣି ବାହାଲ ନିକଟରେ ହଠାତ୍ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଦୋକାନ ଘରକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ସମେତ ହେଲ୍ପର ଏବଂ ଅନ୍ୟ ଜଣେ ଦୋକାନୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ବାରମ୍ବାର ଦାବି ସତ୍ତ୍ୱେ ହମ୍ପସ ନିର୍ମାଣ କରାଯାଉନଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ଲୋକମାନେ ଖୋର୍ଦ୍ଧା ବଲାଙ୍ଗୀର 57 ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଯୁକ୍ତ 2 ଡ୍ରପ୍ ଆଉଟ୍ ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ, ମୂଲ୍ୟାୟନରେ ପକ୍ଷପାତିତ ଅଭିଯୋଗ ଆଣିଲେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ନବୀନ ନିବାସ ଯାଏ ରାଲି, ନବୀନ ନିବାସ ଯାଏ ଯିବା ବାଟରେ ସେମାନଙ୍କୁ ଅଟକାଇଲା ପୋଲିସ। ବର୍ଷାରେ ରାସ୍ତାରେ ବସି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଡ୍ରପ୍ ଆଉଟ୍ ଏବଂ ଏକ୍ସ ରେଗୁଲାର ପିଲାଙ୍କୁ 10ମ ମାର୍କ ଆଧାରରେ ମୂଲ୍ୟାୟନ କରିବାକୁ ଦାବି ହୋଇଛି। ଏଥିସହିତ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁଙ୍କୁ ତୁରନ୍ତ ବହିଷ୍କାର କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ଜଗନ୍ନାଥଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେବା ମାମଲା, ଦାରାସେନାର ମୁଖ୍ୟ ମୁକେଶ ଜୈନଙ୍କ ବିରୁଦ୍ଧରେ ଦାୟର ମାମଲାର ଡିସ୍ଚାର୍ଜ ପାଇଁ କଟକରେ ସୁପ୍ରିମକୋର୍ଟଙ୍କ ବରିଷ୍ଠ ଓକିଲ ଏପି ସିଂ। ଗତବର୍ଷ ରଥଯାତ୍ରା ସମୟରେ ମୁକେଶ ଜୈନ ଜଗତର ନାଥ ଜଗନ୍ନାଥଙ୍କ ସମ୍ପର୍କରେ ସୋସିଆଲ ମିଡିଆରେ କିଛି ବିବାଦୀୟ ପୋଷ୍ଟ କରିଥିଲେ। ତାଙ୍କ ବିରୋଧରେ ଓଡ଼ିଶାରେ 4 ମାମଲା ଦାୟର ହୋଇଥିଲା। ଏହି ମାମଲା ଉପରେ ଆଜି ସିଟି ଜେଏମ୍ଏଫ୍ସିଙ୍କ ଅଦାଲତରେ ଡିସ୍ଚାର୍ଜ ଆବେଦନ ପାଇଁ କଟକ ଆସିଥିଲେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଏପି ସିଂ। ବହୁ ଚର୍ଚ୍ଚିତ ନିର୍ଭୟା ମାମଲାରେ ଦୋଷୀଙ୍କ ଓକିଲ ଥିଲେ ଏପି ସିଂ। इन केसों में जो 4 केस लगाए हैं माननीय सर्वोच्च न्यायालय से, हमने एक जगह तो इकट्ठे करवा लिए हैं, हो गए हैं, वो हमारी जीत है। अब हमने उसमें सीआरपीसी की धारा 436 से 116 सब सेक्शन 6 के तहत डिस्चार्ज अप्लीकेशन लगाई है, क्योंकि जिसमें 6 महीने के अंदर माननीय मजिस्ट्रेट महोदय को भी प्रोसीडिंग करके एक्शन लेना चाहिए था, और यहाँ 14 महीने प्रोसीडिंग हो गए हैं। तो इस तरह से और केसों में और कोर्टों ने, उत्तर प्रदेश की कोर्ट, मथुरा कोर्ट, जगह की कोर्टों ने उस पर एक्शन लिया और ବରଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପୂରାପୂରି ଠପ୍ ହୋଇପଡ଼ିଛି, ଏହାର ପ୍ରତିବାଦ କରିଛି ଜିଲ୍ଲା ବିଜେପି। ଦଳ ପକ୍ଷରୁ ଆଜି ଏସ୍ପି ଅଫିସ୍ ଘେରାଉ କରାଯାଇଛି। ବିଜେପି ଅଭିଯୋଗ କରିଛି ଯେ ବରଗଡ଼ ସହର ସମେତ ଜିଲ୍ଲାର 12 ବ୍ଲକରେ ଚୋରି, ଡକାୟତି, ଲୁଟ୍ପାଟ, ରାହାଜାନୀ, ମହିଳା ଅସଦାଚରଣ ବଢ଼ିବାରେ ଲାଗିଛି, ଫଳରେ ପୋଲିସ ଉପରେ ଲୋକଙ୍କର ଭରସା ତୁଟିବାରେ ଲାଗିଛି। ତୁରନ୍ତ ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସଜାଡ଼ିବା ଦିଗରେ ଜିଲ୍ଲା ପୋଲିସ ତୁରନ୍ତ ପଦକ୍ଷେପ ନେବାକୁ ବିଜେପି ଦାବି କରିଛି। ବରଗଡ଼ରେ କିଛି ନାହିଁ, ସେଥିପାଇଁ ଆମେ ଏସ୍ପି ମହୋଦୟଙ୍କୁ ଆଜି ଘେରାଉ କରିଛୁ। ଏସ୍ପି ମହୋଦୟ ଆସିକିରି ଆମକୁ ଆଶ୍ୱାସନା ଦେବେ ଯେ ଇଏ ଯୋଉ ଚାଲିଛି କ୍ରାଇମ ଚାଲିଛି, ବଢି ବଢି ଚାଲିଛି, ଇଏ କ୍ରାଇମ କେମିତି ବନ୍ଦ ହବ, ଆଜି ଯୋଉ ପର୍ଯ୍ୟନ୍ତ ଆଶ୍ୱାସନା ନ ଦେବେ ଆମେ ଉଠିବୁନି। ଆଜି ଏସ୍ପିଙ୍କୁ ଆମେ ଘେରାଉ କରିକିରି ଏସ୍ପି ଅଫିସକୁ ଆମେ ରଖୁଛୁ। ଆପଣଙ୍କର ଯାହା ଆଲିଗେସନ ଯାହା ଆସୁଛି ଯେଉଁ ଇଲାକାରୁ, ଆମେ ସାଙ୍ଗେ ସାଙ୍ଗେ ତାପରେ ତୁରନ୍ତ ପଦକ୍ଷେପ ନେଉଛୁ ଆଉ ନେବୁ ବି ଆଗକୁ। ଆପଣ ଜାଣିଛନ୍ତି ଏବେ ଆମେ ଗୋଟେ ପ୍ଲାନ୍ କରିଛୁ, ଆମର ତ PCR ମୋବାଇଲ ପେଟ୍ରୋଲିଂ ଚାଲୁ ରହିଛି, ଆମେ ଏବେ ବାଇକ୍ ପେଟ୍ରୋଲିଂ 4-5 ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆମେ ଯେଉଁ ଯେଉଁ ଜାଗାରେ ସିଭିଲ୍ ଡ୍ରେସ୍ରେ ବାଇକ୍ ପେଟ୍ରୋଲିଂ ରହିବ, ଯେଉଁ ଯେଉଁ ଜାଗାରେ ଯଦି କିଛି ମାନେ କିଛି ଖବର ଆସିବ ତୁରନ୍ତ ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ନରଙ୍କ ସୁରକ୍ଷା, ସମ୍ମାନ ଏବଂ ଅଧିକାର ଦାବି ପ୍ରତିବାଦରେ ଆସନ୍ତାକାଲି ବିଧାନସଭା ଘେରାଉ କରିବ ରାଜ୍ୟ କିନ୍ନର ମହାସଂଘ। ପୁରୀରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛି କିନ୍ନର ମହାସଂଘ। ରାଜ୍ୟ ସରକାର 2015 ସେପ୍ଟେମ୍ବର 21 ଅନ୍ତୋଦୟ ଯୋଜନାରେ 14,000 କିନ୍ନରଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଘୋଷଣା କରିଥିଲେ, ତେବେ ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଏଥିସହିତ କିନ୍ନରମାନଙ୍କୁ ଜାଗା ମିଶନରେ ଜମିପଟା ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ, ନିର୍ବାଚନ ଏବଂ ଶିକ୍ଷାରେ 5% କିନ୍ନରଙ୍କ ପାଇଁ ସଂରକ୍ଷଣ ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ସାତ ତାରିଖରେ ଆମେ ବିଧାନସଭା ଗଭର୍ଣ୍ଣର ହାଉସ୍ ସବୁ ଘେରାଉ କରିବା ପାଇଁକି ଅଲ୍ ଓଡ଼ିଶା କିନ୍ନର ସବୁ ଯାଉଛନ୍ତି ସମସ୍ତେ ସମସ୍ତେ ଗୁରୁଜନ ଆଉ ଯେତେ ଆମର ମାଆମାନେ ଆଉ ଯେତେ ଆମର କିନ୍ନର ଚେଲାମାନେ ସମସ୍ତେ ଆମେ ମିଶିକି ସବୁ ଘେରାଉ କରିବା ପାଇଁକି ଆସନ୍ତାକାଲି ଡାକରା ହେଇଛି ଆମର ସଫଳ ହେଉ ଏହି ଉଦ୍ଦେଶ୍ୟରେ ଆମେ ଯାଉଛୁ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବୃଦ୍ଧି ପାଉଛି। ବିଭିନ୍ନ ଜିଲ୍ଲାରେ ଟେଷ୍ଟ ପଜିଟିଭ୍ ରେଟ୍ ମଧ୍ୟ ବୃଦ୍ଧି ପାଉଛି। ଗତ କିଛିଦିନ ହେଲା ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ଛାଡ଼ି ଅନ୍ୟ ଜିଲ୍ଲାଗୁଡ଼ିକରେ ଟିପିଆର୍ 1% ରହିଛି। ତେବେ ଏହା ପୁଣି ଥରେ ବୃଦ୍ଧି ପାଇଥିବାର ଲକ୍ଷ୍ୟ କରାଯାଉଛି। ଗତ 24 ଘଣ୍ଟାର ତଥ୍ୟ ଆସିନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଶନିବାର ସାରା ରାଜ୍ୟରେ 72,412 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିବା ବେଳେ 805 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଦର୍ଶାଉଛି ସଂକ୍ରମଣ ବୃଦ୍ଧି ପାଉଥିବାର ଲକ୍ଷଣ। ସେପଟେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 2,36,00,000 ଡୋଜ୍ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ବିଜୟ ପାଣିଗ୍ରାହୀ। ସେଥିରୁ 1,78,00,000 ପ୍ରଥମ ଡୋଜ୍, 58,00,000 ଦ୍ୱିତୀୟ ଡୋଜ୍ ନେଇଛନ୍ତି। ସେହିପରି ଏଯାଏ 1,14,000 ଗର୍ଭବତୀଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ବର୍ତ୍ତମାନ 31,59,260 ଡୋଜ୍ କୋଭିସିଲ୍ଡ ଏବଂ 2,65,520 ଡୋଜ୍ କୋଭ୍ୟାକ୍ସିନ୍ ମହଜୁଦ ଅଛି। ନିୟମିତ ଭାବରେ ଟିକା ଆସୁଛି ଏବଂ ଟିକାକରଣ କରାଯାଉଛି। ନକଲି କୋଭିସିଲ୍ଡ ଟିକା ନେଇ କେନ୍ଦ୍ର ସବୁ ଦେଖିବାକୁ ରାଜ୍ୟକୁ ସତର୍କ କରିଥିଲା, ସେ ନେଇ ଓଡ଼ିଶାରେ ନକଲି ଟିକା ଦୃଷ୍ଟିରୁ ଆସିନାହିଁ ବୋଲି ବିଜୟ ପାଣିଗ୍ରାହୀ କହିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଆମେ 2,36,00,000 ଡୋଜ୍ ଦେଇସାରିଲୁଣି, ଯେଉଁଥିରେ କି ପ୍ରଥମ ଡୋଜ୍ ଅଛି 1,78,00,000 ଏବଂ ଦ୍ୱିତୀୟ ଡୋଜ୍ ପୁରା ପାଇକିରି 58 lakhs। ସୋ ଟୋଟାଲ୍ ଏତିକି ପାଇଲେଣି। ଫାର୍ଷ୍ଟ ଡୋଜ୍ ଆମେ ପ୍ରାୟ 57% ଅଫ୍ ବେନିଫିସିଆରି ଯେତିକି ଅଛନ୍ତି ଆମେ ଦେଇସାରିଲୁଣି, ଏବଂ ଯେତିକି ସେକେଣ୍ଡ ଡୋଜ୍ ଡ୍ୟୁ ଅଛନ୍ତି ତାହାର 70% ଲୋକଙ୍କୁ ଆମେ ସେକେଣ୍ଡ ଡୋଜ୍ ଦେଇସାରିଲୁଣି। ଆଉ ଯାହା ଡ୍ୟୁ ବାକି ଅଛନ୍ତି ବର୍ତ୍ତମାନ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି ସେକେଣ୍ଡ ଡୋଜ୍ ପ୍ରାୟୋରିଟି ଦେଇକି ସମସ୍ତଙ୍କର ଠିକ୍ ଟାଇମ୍ରେ ଭ୍ୟାକ୍ସିନେସନ୍ ଯେମିତି ଜିଲ୍ଲାଗୁଡ଼ାକରେ କରିବେ। ତା ସଙ୍ଗେ ସଙ୍ଗେ ପ୍ରେଗନେଣ୍ଟ ଓମେନ୍ମାନଙ୍କର ବି ଟିକାକରଣ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ 1,14,000 ଗର୍ଭବତୀ ମହିଳାଙ୍କୁ ଆମେ ଟିକା ଦେଇସାରିଲୁଣି। ବର୍ତ୍ତମାନ ସୁଦ୍ଧା କୋଭିସିଲ୍ଡ ଭ୍ୟାକ୍ସିନ୍ ଆମ ପାଖରେ 31,00,000 ଅଛି ଏବଂ କୋଭାକ୍ସିନ୍ ଭ୍ୟାକ୍ସିନ୍ 2,00,000 ଅଛି। ସୋ 33,00,000 ଟିକା ଆମ ପାଖରେ ବର୍ତ୍ତମାନ ମହଜୁଦ ଅଛି। ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମଣ, କିଛି ସ୍ଥାନରେ ବଢ଼ୁଥିବା ବେଳେ ଆଉ କିଛି ଅଞ୍ଚଳରେ କମୁଛି। ସାରା ବିଶ୍ୱରେ ଏଭଳି ସ୍ଥିତି ଲାଗି ରହିଛି। ଲୋକମାନେ ଯଦି ସଚେତନ ନ ହେବେ, କଟକଣା ଯଦି ନ ମାନିବେ, ସଂକ୍ରମଣ ବଢ଼ିବ। ଲୋକମାନେ ନିଜ ଆଡ଼ୁ ସଚେତନ ହେଲେ ମହାମାରୀକୁ ରୋକାଯାଇପାରିବ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ସାମଗ୍ରିକ ଭାବରେ ଟୋଟାଲ ନମ୍ବରଟା କେତେ ହେଉଛି, କିଛି ଜିଲ୍ଲାରେ କିଛି ଦିନ ବଢ଼ିଯାଉଛି, କମିଯାଉଛି, ଏଇ ଧାରା ତ ମାନେ ସାରା ବିଶ୍ୱରେ ବି ଚାଲୁ ରହିଛି। ତେଣୁ ସେମିତି କି ଏଇ କେତେ ଦିନ ହେଲା ଦେଖୁଛନ୍ତି 600-700 ଭିତରେ ରହୁଛି। ତେଣୁ ପ୍ରାୟ ଆମେ ସେଇଟା କହିବା ଯେ ଗୋଟେ ସ୍ଥିର ଅବସ୍ଥାରେ ଅଛି ବୋଲି କହିବା। ଯେତେବେଳେ ବଢ଼ିଯାଉଛି ଆମେ ଲକ୍ଷ୍ୟ କରୁଛୁ, ରେଡ୍ ଜୋନ୍ କଲେ ସିନା ଆମେ ତା ଉପରେ ଅଧିକା ଫୋକସ୍ ଦେବୁ। ତେଣୁ ସେଇ ରେଡ୍ ଜୋନ୍, ୟେଲୋ ଜୋନ୍ ଏଗୁଡ଼ା କ'ଣ କେତେ କେଉଁଠି ଫୋକସ୍ ଦିଆଯିବ ତାରି ଉପରେ, ତାରି ପାଇଁକି ଆମେ ସେମିତି ଜୋନିଂ କରିଛୁ। ବ୍ୟବସ୍ଥାକୁ ଦେଖନ୍ତୁ, ଅବସ୍ଥାକୁ ଦେଖନ୍ତୁ। ଲୋକ ଯଦି ସଚେତନ ହେବେନି, ବାଡ଼ି ପକାଇ ଆମେ କେତେ ଲୋକଙ୍କୁ କେମିତି ଜଗିବା। ଆଜ୍ଞା, ପ୍ରଥମ ଲହରରେ ବି କିଛି ଶିଶୁ ସଂକ୍ରମିତ ହୋଇଥିଲେ, ଦ୍ୱିତୀୟ ଲହରରେ ବି କିଛି ସଂକ୍ରମିତ ହେଉଛନ୍ତି। ତେଣୁ ଏଇଟା ନୂଆ ନୁହଁ, ଯେତିକି ସଂକ୍ରମଣ ହାର ଶିଶୁମାନଙ୍କର ଥିଲା ସେଇ ପାଖାପାଖି ରହିଛି। ରାଜ୍ୟରେ ଦିନକରେ ଆଉ 609 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ ସଂଗରୋଧରୁ 354 ଏବଂ ସ୍ଥାନୀୟ ଅଞ୍ଚଳରୁ 255 ପଜିଟିଭ୍ ମାମଲା ଅଛି। 609 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 122 ଜଣ ରହିଥିବା ଜଣାପଡ଼ିଛି। ସେହିପରି ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ 35 ତଳକୁ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଏବଂ କଟକ ଏବେ ଚିନ୍ତାର ବିଷୟ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧାରେ ସର୍ବାଧିକ 188 ଏବଂ କଟକରେ 113 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ପଜିଟିଭ୍ ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,12,167କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହୋଇଛନ୍ତି 9,97,063 ଜଣ ରୋଗୀ, 6,996 ଜଣ କୋଭିଡ୍ ରୋଗୀ ଏବେ ବି ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ସେଭଳି ରାଜ୍ୟରେ ଆଉ 8 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8,055କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 3, ଗଞ୍ଜାମ ପୁରୀରୁ 2 ଜଣ ଲେଖାଏଁଙ୍କ ଜୀବନ ଯାଇଛି। ସେହିପରି ବାଲେଶ୍ୱରରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
କୋଭିଡ୍ ମହାମାରୀ ପରିସ୍ଥିତିରେ ଭାରତର ବ୍ୟବସାୟିକ କ୍ଷେତ୍ର କେଉଁ ଜଟିଳ ସମସ୍ୟାର ସମ୍ମୁଖୀନ ହେଉଛି, ଦେଶର ଅର୍ଥନୀତି ଏଭଳି ସଙ୍କଟଜନକ ସ୍ଥିତିରେ କେମିତି ସୁଧୁରିବ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଓସୁ ପକ୍ଷରୁ ଏହାକୁ ନେଇ ଏକ ଜାତୀୟ ସ୍ତରର ୱେବିନାର ଅନୁଷ୍ଠିତ ହୋଇଯାଇଛି। ଓସୁର କୁଳପତି ପ୍ରଫେସର ଡକ୍ଟର ଏକେ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏଥିରେ ବିସୁଦ୍ର କୁଳପତି ପ୍ରଫେସର ବଂଶୀଧର ମାଝୀ ଯୋଗଦେଇ ସାମ୍ପ୍ରତିକ ଅର୍ଥନୀତିର ବିଭିନ୍ନ ଜଟିଳ ଦିଗ ଉପରେ ଆଲୋକପାତ କରିଛନ୍ତି। ପଶ୍ଚିମବଙ୍ଗ ବର୍ଦ୍ଧମାନ ବିଶ୍ୱବିଦ୍ୟାଳୟର ପ୍ରଫେସର ଦେବାଶିଷ ସୁର, ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଟ୍ରାଇବାଲ ୟୁନିଭର୍ସିଟି ପ୍ରଫେସର ଏସ୍କେ ବରାଳ, କଲ୍ୟାଣୀ ୟୁନିଭର୍ସିଟିର ପ୍ରଫେସର ଅମରେନ୍ଦୁ ଭୂୟାଁ, ବିହାର ମହାତ୍ମା ଗାନ୍ଧୀ ସେଣ୍ଟ୍ରାଲ ୟୁନିଭର୍ସିଟିର ପଭନେଶ କୁମାରଙ୍କ ପ୍ରମୁଖ ୱେବିନାରରେ ଯୋଗଦେଇ ସେମାନଙ୍କର ଉପଯୋଗୀ ମତ ରଖିଥିଲେ। ଦେଶରେ ଯେଭଳି ଭାବରେ ଏମ୍ଏସ୍ଏମ୍ଇ ସେକ୍ଟର ଶିଳ୍ପାୟନ ପାଇଁ ପର୍ଯ୍ୟାପ୍ତ ପରିମାଣର ସରକାରୀ ଆର୍ଥିକ ସହାୟତା ଜରୁରୀ ବୋଲି ବିଶେଷଜ୍ଞମାନେ ମତ ରଖିଥିଲେ। ଭର୍ଚୁଆଲ ପ୍ଲାଟଫର୍ମରେ ଆୟୋଜିତ ଏହି ୱେବିନାରରେ ଦେଶର ଅର୍ଥନୀତି କ୍ଷେତ୍ରର ସମସ୍ୟା, ସମ୍ଭାବନା ଏବଂ ସୁଧାର ସୂତ୍ରକୁ ଆଗକୁ ଆଣିବାରେ ବେଶ ସହାୟକ ହେବ ବୋଲି ଓସୁ କୁଳପତି କହିଛନ୍ତି। Honorable